ଡାଇଲିସିସ୍ ବ୍ୟବସ୍ଥା 10 ବର୍ଷ ପୂର୍ବେ ଆମ ଦେଶରେ ଏକ ଅତ୍ୟନ୍ତ ଦୁରୂହ ବ୍ୟବସ୍ଥା ଥିଲା, ଅପହଞ୍ଚ ବ୍ୟବସ୍ଥା ଥିଲା। କେବଳ ବଡ଼ ବଡ଼ ସହର, ରାଜ୍ୟ ରାଜଧାନୀ କିମ୍ବା କୋଚିତ କୋଉଠି ରାଜ୍ୟର ଅନ୍ୟ 2-4 ସେଣ୍ଟରରେ ଡାଇଲିସିସ୍ର ବ୍ୟବସ୍ଥା ଥିଲା। ଏହାକୁ ଏକ ଅତ୍ୟନ୍ତ କ୍ଲିଷ୍ଟ ପଦ୍ଧତି ବୋଲି ବ୍ୟବସ୍ଥାରେ ମନାଯାଉଥିଲା, କଷ୍ଟଲି ବି ଥିଲା। କିନ୍ତୁ ଦେଶର ଲୋକପ୍ରିୟ ଜନନେତା ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି କାରଣରୁ ଆଜି ଦେଶରେ ଅନେକ ଡାଇଲିସିସ୍ କେନ୍ଦ୍ର ଖୋଲିପାରିଛି, ସରକାରୀ ବ୍ୟବସ୍ଥାରେ ଖୋଲିପାରିଛି, ମାଗଣାରେ ହେବାର ବ୍ୟବସ୍ଥା କରାଯାଇପାରିଛି। ମୋ ପାଇଁ ଅତ୍ୟନ୍ତ ଗୌରବର ବିଷୟ, ଆନନ୍ଦର କ୍ଷଣ ଏଇପାଇଁ ଯେ ଗୋଟେ ଆମ ଜିଲ୍ଲାର ସମ୍ବଲପୁର ଜିଲ୍ଲାର ସବ୍ ଡିଭିଜନ୍ରେ ରେଡ଼ାଖୋଲରେ ବି ଡାଇଲିସିସ୍ କେନ୍ଦ୍ର ଆଜି ଆରମ୍ଭ କରିବାର ବ୍ୟବସ୍ଥା ହେଲା। ମୁଁ ଏଠି ଯେଉଁ ସବୁ ରୋଗୀ ଭାଇ ଭଉଣୀମାନଙ୍କୁ ପଚାରିକି ବୁଝିଲି, ତାଙ୍କର ସୁସ୍ଥ କାମନା କରିଲା ସହ ଯେ ଆପଣମାନେ ୟାଠୁ ପୂର୍ବରୁ କେଉଁଠି କରୁଥିଲେ ଡାଇଲିସିସ୍, କିଏ ଝାରସୁଗୁଡ଼ା ଯାଉଥିଲା, କିଏ ବୌଦ୍ଧ ପଡ଼ୋଶୀ ବୌଦ୍ଧ ଜିଲ୍ଲାକୁ ଯାଉଥିଲା, କିଏ ଭୁବନେଶ୍ୱର ଯାଉଥିଲା, କିଏ ସମ୍ବଲପୁର ଯାଉଥିଲା। ଏବେଠୁ ଏଇମାନେ 2-3 ଦିନ 4 ଦିନ ଅନ୍ତରରେ ଯେଉଁମାନଙ୍କର ଯାହା ଯାହା ଚିକିତ୍ସାର ଆବଶ୍ୟକତା ଅଛି ତାକୁ ପୁରା କରିବା ପାଇଁ ଆଜିଠୁ ଆମର ରେଡ଼ାଖୋଲ ଉପଖଣ୍ଡରେ ସବ୍ ଡିଭିଜନ୍ରେ ଡାଇଲିସିସ୍ କରିବାର ବ୍ୟବସ୍ଥା ହେଲା। ଏଇଟା ଗୋଟେ ବଡ଼ ଭଲ ବ୍ୟବସ୍ଥା ଏଇଠି ହେଇଛି। ଆଉ ଆମର ଏଇ ସବ୍ ଡିଭିଜନାଲ ହସ୍ପିଟାଲର ଏଠି ଅଞ୍ଚଳର ଆବଶ୍ୟକତାକୁ ପୁରା କରିପାରିବ। ମୁଁ ଏଇପାଇଁ ରାଜ୍ୟ ସରକାରଙ୍କୁ ତଥା ଡାଇଲିସିସ୍ ବ୍ୟବସ୍ଥାକୁ ଦେଶରେ ବିକେନ୍ଦ୍ରିତ କରିଥିବାରୁ ପ୍ରଧାନମନ୍ତ୍ରୀଜୀଙ୍କୁ ଆଉ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଡାକ୍ତର ସମସ୍ୟାରେ ରାକୁଳରେ ବହୁତ ଦିନ ରହିଛି, 50 ଜଣ ଡାକ୍ତର ଥିଲାବେଳେ ମାତ୍ର 12 ଡାକ୍ତର ପ୍ରେଜେଣ୍ଟ। ହଁ, ଏଇଟା ମୁଁ ବି ଶୁଣିଲି। ଏଠି ଆମର ମେଡିକାଲ ମେଡିସିନ ସ୍ପେଶାଲିଷ୍ଟ ନାହାନ୍ତି, ପଚାରି ଦେଉ 2-3 ଡାକ୍ତର କହିବା। ମେଡିସିନ ସ୍ପେଶାଲିଷ୍ଟ ନାହାନ୍ତି, ଅନ୍ୟ ସମସ୍ୟାରେ ରହିଛି। ଡାକ୍ତର ସମସ୍ୟା ପ୍ରମୁଖ ସମସ୍ୟା ସାର ରାକୁଳ, ଆମ ରାଜ୍ୟରେ ଯେତିକି ପୋଷ୍ଟର ଆବଶ୍ୟକତା ଅଛି ସେତିକି ଏଠି ନାହିଁ, ଏହାକୁ ମୁଁ ବି ସ୍ୱୀକାର କରୁଛି। ମୁଁ ରାଜ୍ୟ ସରକାରର ମୁଖ୍ୟମନ୍ତ୍ରୀ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ଏମାନଙ୍କୁ ବାରମ୍ବାର ପରାମର୍ଶ ବି ଦେଉଛି, ଏମାନଙ୍କୁ ମୁଁ ସାଙ୍ଗରେ ଆଲୋଚନା ବି କରୁଛି। ଏଠି ଅଧିକା ଡକ୍ଟର ରହିବା ଦରକାର, ଏଥିରେ କୌଣସି ଦ୍ୱିମତ ନାହିଁ। 7 ଡକ୍ଟର ନୂଆ ପୋଷ୍ଟିଂ ହେଲେ ସେଥିରେ ସମ୍ବଲପୁରକୁ ଦିଆଗଲା 4, କୁଚିଣ୍ଡାକୁ ଦିଆଗଲା 3, ରେଡ଼ାଖୋଲକୁ ସାର 0। ନାଇଁ, ରେଡ଼ାଖୋଲରେ ବି ରହିବେ, ଏହାକୁ ବି ବ୍ୟବସ୍ଥା କରିବା। କେନ୍ଦ୍ରୀୟ ବିଦ୍ୟାଳୟ ସାର ଆମର ଗୋଟେ ଦାବି ରହୁଛି, ଅଞ୍ଚଳ ତାକୁ ବି କରିବା। ଆମ ସବ୍ ଡିଭିଜନରେ ଧୀରେ ଧୀରେ ଏବେ ଡିଷ୍ଟ୍ରିକ୍ଟରେ ହେଇଥିଲା, ଧୀରେ ଧୀରେ ସବ୍ ଡିଭିଜନ ଆଡ଼କୁ ଯାଉଛି। ଆମର କୁଚିଣ୍ଡା ଆଉ ରେଡ଼ାଖୋଲରେ ବି କରିବା। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।